माउसी दे रखी तू मु कौन सब सुनी दे रखी छन्नमा आइथिली नर्दमा कहीं उठू भल भल जाने कौन साधा मेरे मामा डाली सी मुझे
କିଏ ତୁ ଖାଇବା ଧରିବୁ ପୂଜା କରିଦେବି ମୁଁ ଖାଇ भाई कौन डेरी है बना बढ़िया बहुत देर पड़ गया तो मुझे दो हां आप आपको पड़ते हो कानटा ओह्लाउँछु कानट त कुर्सिन्थ्यो नि ग्लोभ्सका सरकार क्यों नहीं आएंगे तो 25 घोड़ा है ଦେଖିଲୁ କେତେ ଜୋର ଜୁଆର ଆଉଛି देखो ଏଇଠି ଯାଇକି ଉଠେଇ ହଉ ହଉ ଚାଲ ତୋର କେହି ଉଠେଇବା ଦରକାର ନାହିଁ ଆସିଲା ଆଇଲା ବେଳକୁ ଦେଖିଲୁ ସେରା କେମିତି ଉଡୁଛି ମା ନା ମୁଁ ନେବି ଗୋଟେ ଇଏ କ'ଣ ତୋ ଏଠି ପବନ ଉଠୁଛ ତୋ ପବନ ନା ମୋ ପବନରେ ଉଡ଼ିବ ସ୍କୁଲରେ ବି ଉଡ଼ୁଛି ଛାନିକି ଉଡ଼ୁଛି କେତେ ସୁନ୍ଦର ଦେଖାଯାଉছিল ଏଇଗୁଡ଼ା ଗନ୍ଧଉଛନ୍ତି ନା କ'ଣ ଅନିଲୁ ଦବ ଧରିକି ଗୋଟାଇ ଦାଦା ହେଇଥିଲେ ତ ଗୋଟେ ଖୋଲି ତ ଉଠୁଛନ୍ତି ଗାଡ଼ି ବାବା ବୁଟରେ ଓଦା ହବ ସବୁ ଖୋଲି ଓଦା ହବ ଗାଧେଇବୁ ଗାଧେଇବୁ ଏତେ ଥଣ୍ଡା କଲେ ଯାଉନ ଆଉ ପଛକୁ କ'ଣ ହଉଛି ଡର ଲାଗୁଛି ରେ ଆଉ ସିଏ କ'ଣ ହେଇଛି ସିଏ କ'ଣ ଆଉ ଟିକେ ଭିତରୁ ଯା ଆଉ ଟିକେ ଭିତରୁ ଯା ମୁଁ ଯାଉଛି ଯା ଯା ଦୁଇ ଜଣ ଯା ଭାଇ ଭଉଣୀ ଦୁଇ ଜଣ ଯା ହେଲେ ଯା ବଡ଼ ଲରି ନା କାହିଁକି ବଡ଼ ଲରି ଆସୁଛି ବଡ଼ ଲରି ଆସୁଛି ରସାୟନ ଛିଡ଼ା ମୁଁ ଉଠଉଛି ର
ठीक नहीं यार ଭଲ ଗୋଟେ ଦିନରେ ଆଇଥିଲେ ହେଇଥାନ୍ତା ମତେ ଏଠି ଗେଡ଼ି ତରକାରୀ पतला है ना तो आराम से आएगा ये आराम से आएगा ଏଇଠି ଭାଇ ଟିକେ ସାର୍ ଦୁଇଶହ ଟଙ୍କା ଏଠି 100 ଟଙ୍କା କହୁଛି ନା ଠିକ୍ ନାହିଁ ସାର୍ ନା ବାହା ହେଇଛି ହଁ ନଉନ ହଁ ଶୁଣୁନ କୁବେରଙ୍କ ସେ ମୁଣ୍ଡ ହଲାଟା ନବା କୁବେର ବାବା ଦୋକାନ ଲାଗି 5ଟା ଗେଟ୍ କତ ଲାଗି ହେଇଯିବଣି ବା ନାଇଁ ହଁ 5ଟା ବାଜିଥିବ ନା 4:30ରେ ପତାକା ଲାଗି ହେଉଛି ନା 4:54 5ଟା ବାଜିଲାଣି ଆଉ କ'ଣ ଭାଗବତ ପାଠ ହେବା କଥା ଆଉ ପତାକା ଲାଗି ଅଧା ହେଇଯିବଣି ସରିବ ନା ସଇଲାଣି ନାଇଁ ବି ଚଢ଼ୁଛନ୍ତି ବା ସେଇଟା ଯେଉଁ ହନୁମାନ चप्पल लगी हुई चप्पल सेपटे पड़ा और क्या आगू चल बावड़ा के लोक खोजले पाइबे 7:30 आखि धरी ठिया है 5टा पूरा बांधी दो लोग चाहे आराम से बैंक पूरा 5:30 ଆମେ ଯେତେବେଳେ ନଥିଲୁ ସେତେବେଳେ ଟିକେ ଭାସି ନା ଏଇଠି ସେପଟ କ୍ୟାଣ୍ଟିନ୍ରୁ କି ଏପଟ କ୍ୟାଣ୍ଟିନ୍ ଗୋଟେ ଭାସି ଯାଇଥିଲା ନା ଏଇଠି ଆମେ ଯେତେବେଳେ ନଥିଲେ ଗାଧୋଉଥିଲେ गोटा जगह लाइट आमर सरीगला देखा टर्च लाइट देनु टर्च लाइट हो
ଆଗରେ ଠିଆ ହେଇଯିଲ ସବୁଟା କରୁ ଯାଉ ସେମିତି ଖୋଳିଛି ଦେଖିଲେ ଗୋଡ଼େ ପଛ ନା ଆଉ ଆସ ବସିବା ସେମିତି ଅଣ୍ଟାରେ ସେଇଟା ଦେନା ଖାଇଲା ବେଳକୁ ବାହାରୁ କରିକି ହେଉଛି ନା ପାଣି ବଟଲ ସକାଳୁ ସବୁ ଆଥର ଯାଇଛନ୍ତି ସକାଳୁ